ରାଜ୍ୟରେ ଆମର ସରକାର ନାହିଁ। କେନ୍ଦ୍ର ସରକାର ଯେଉଁ ସ୍କିମ୍ରେ ଦିଅନ୍ତି ସେ ସବୁ ସ୍କିମ୍ରେ ରାଜ୍ୟ ସରକାରଙ୍କୁ ପଇସା ଦିଅନ୍ତି। ରେମୁଣାରେ ଶୀତଳ ଭଣ୍ଡାର ଯେଉଁ ହେଇପାରିଲାନି, ଖାଲି ସେତିକି ନୁହେଁ, ଯେତେ ସରକାରୀ ଶୀତଳ ଭଣ୍ଡାର ଥିଲା 95% ଓଡ଼ିଶା ସରକାର ବନ୍ଦ କରିଦେଲେ। ଆଜି ଶୀତଳ ଭଣ୍ଡାର ପାଇଁ ବହୁତ ସ୍କିମ୍ ଅଛି ରେମୁଣାରେ, ଗୋଟେ ସରକାରୀ ଶୀତଳ ଭଣ୍ଡାର ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି। କିନ୍ତୁ ମୁଁ ବି ଲୋକମାନଙ୍କୁ କହିବାକୁ ଚାହୁଁଛି, ମାନେ କୋଅପରେଟିଭ୍ ସୋସାଇଟି ଫର୍ମ କରିକିରି ଜଣଙ୍କର ବ୍ୟକ୍ତିଗତ କାପାସିଟି ନହେଲେ ବି ଆଜି 55% ସବସିଡ଼ି, 70% ପର୍ଯ୍ୟନ୍ତ ସବସିଡ଼ି ମିନି ଶୀତଳ ଭଣ୍ଡାର, ବଡ଼ ଶୀତଳ ଭଣ୍ଡାର ସବୁ ଅଛି, ବ୍ୟାପକ ସବସିଡ଼ି ଅଛି। ତା'ର ଲାଭ ନେଇକି ଲୋକମାନେ ଯଦି କିଏ ପ୍ରାଇଭେଟ୍ ଆଟେମ୍ପ୍ଟ କରିବେ ବି ବହୁତ ଭଲ ହେବ। ଆହୁରି ବହୁତ ଛୋଟ ଶୀତଳ ଭଣ୍ଡାର ଯାହା ସରକାରୀ ସବସିଡ଼ିକୁ ଛାଡ଼ିକି 15-20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସେଥିରେ ବି ତାକୁ ଲୋକମାନେ କରିକି ଛୋଟ ଛୋଟ ୟୁନିଟ୍ କରି ଗାଁ ଗାଁରେ କରାଯାଇପାରିବ। ସରକାରୀ ଶୀତଳ ଭଣ୍ଡାର ପାଇଁ ପୁଣି ଆମେ ବିଭିନ୍ନ ପ୍ରକାର ଉଦ୍ୟମ କରୁ, ବର୍ତ୍ତମାନ ତା ଆଚରଣ ବିଧି ଅଛି, ଏବେ କିଛି ହେଇପାରିବନି। ନମସ୍କାର, ଆପଣ ଦେଖୁଛନ୍ତି ଫର୍କା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ଆପଣମାନେ ଜାଣିଛନ୍ତି ଆମେ କେବଳ ଚାଷୀମାନଙ୍କର ହିଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇଥାଉ, ବିଫଳ ଚାଷୀମାନଙ୍କୁ ବି ଦେଖାଉ, ସଫଳ ଚାଷୀମାନଙ୍କୁ ବି ଦେଖାଉ। ତେଣୁ ବିଫଳ ଚାଷୀମାନଙ୍କୁ ଦେଖାଇଲେ ଆପଣମାନେ ଯେଉଁ ଚାଷୀ ଜଣେ ବିଫଳ ହେଲା କେମିତି, ଆପଣ ସେଇ ତାର କଥାକୁ ଜାଣି ଆପଣ ସତର୍କ ହେବେ, ଏବଂ ସଫଳ ଚାଷୀଙ୍କୁ ଦେଖାଇଲେ ଆପଣ ନିଶ୍ଚିତ ଭାବରେ ସେ କେମିତି ସଫଳ ହେଲା ସେହି ବାବଦରେ ଆପଣ ଜାଣିଯିବେ, ଆପଣଙ୍କୁ ଚାଷ କରିବା ପାଇଁ ସୁବିଧା ହେବ। ତେଣୁ ଆପଣମାନେ ଜାଣିଛନ୍ତି ରେମୁଣା ଗୋଟିଏ ଚାଷୀ ବହୁଳ ଅଞ୍ଚଳ, ଖାଲି ରେମୁଣା ନୁହଁ, ବାଲେଶ୍ୱର ନୁହଁ, ଅଲ୍ ଓଡ଼ିଶାରେ ରେମୁଣା କଥା କହିଲେ, ଚାଷୀ ବହୁଳ ଅଞ୍ଚଳ ବୋଲି କହିଲେ ସମସ୍ତେ ଜାଣିପାରନ୍ତି। ତେଣୁ ଆଜିକୁ ବର୍ଷ ବର୍ଷ ଧରି ଗୋଟିଏ ଜିନିଷ ଦାବି ହେଇଆସୁଛି ଶୀତଳ ଭଣ୍ଡାର ପାଇଁ। ସେଇ ଶୀତଳ ଭଣ୍ଡାର ହେବା ପାଇଁ ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ଦଳ ପର୍ଯ୍ୟନ୍ତ କେହି ଆଜି ପର୍ଯ୍ୟନ୍ତ ତା'ର ସମାଧାନ କରିପାରିଲା ନାହିଁ। ତେଣୁ ଆମେ ଯେଉଁ ଭିଡ଼ିଓ କରିବା ପାଇଁ ଯାଉଛୁ, ଗାଁ ଗାଁ ବୁଲୁଛୁ, କେବଳ ଗୋଟିଏ ଦାବି ଆସୁଛି, ଯେତେବେଳେ ଆମର ପନିପରିବା ଆମେ ଶସ୍ତାରେ ବିକୁଛୁ କିମ୍ବା ଯେତେବେଳେ ପନିପରିବା ଶସ୍ତା ହେଉଛି, ସେତେବେଳେ ଆମେ ପନିପରିବା ଆମେ ସେଇ ଶୀତଳ ଭଣ୍ଡାରରେ ରଖିପାରନ୍ତୁ, ଏବଂ ଯେତେବେଳେ ତା'ର ଅଧିକ ଦର ଯେତେବେଳେ ବିକ୍ରି ହେବ ଆମେ ସେତେବେଳେ ଶୀତଳ ଭଣ୍ଡାରରୁ ତାକୁ ବାହାର କରି ଆମେ ତାକୁ ବିକନ୍ତୁ ଏବଂ ଅଧିକ ପଇସା ପାଆନ୍ତୁ, ତତ୍ ସଙ୍ଗେ ସଙ୍ଗେ ଖାଉକି ବି ଜଣେ କମ୍ ରେଟ୍ରେ ଖାଇପାରନ୍ତା। ଗୋଟିଏ ଉଦାହରଣ ଆପଣଙ୍କୁ ଦେଇପାରେ, ଆଉ ବର୍ତ୍ତମାନ ଯେଉଁ କୋବିଟା ଆପଣ ଖାଉଛନ୍ତି ଧରନ୍ତୁ 15 ଟଙ୍କାରେ, ଠିକ୍ ଆଉ 2 ମାସ ପରେ ସେ କୋବି ହେଇଯିବ 50-60 ଟଙ୍କା ହେଇଯିବ। ତା ମାନେ ଯେଉଁ ରାଞ୍ଚିରୁ କିମ୍ବା ଅନ୍ୟ ରାଜ୍ୟମାନଙ୍କରୁ ଯେଉଁ ଆସୁଛି, କୋବି କୁହନ୍ତୁ, ଟମାଟୋ କୁହନ୍ତୁ, ଯେଉଁ ବିଭିନ୍ନ ପ୍ରକାର ପନିପରିବା ଆସୁଛି, କେବଳ ଶୀତଳ ଭଣ୍ଡାରରୁ ହିଁ ବାହାର କରିକି ଅଣାଯାଉଛି। ତେଣୁ ସେଠୁ ଆସି ଏଠି 60 ଟଙ୍କାରେ ଆପଣମାନେ ତାକୁ କିଣିକି ଖାଉଛନ୍ତି। ତେଣୁ ଖାଲି ଚାଷୀ ନୁହଁ, ଆପଣମାନେ ମଧ୍ୟ ଏ ପ୍ରତି ଧ୍ୟାନ ଦେବା ଦରକାର ଯେ ରେମୁଣା ଅଞ୍ଚଳରେ ଗୋଟିଏ ଶୀତଳ ଭଣ୍ଡାର ହେବାଟା ନିହାତି ଆବଶ୍ୟକ। ତେଣୁ ଏହି ବାବଦରେ ଚାଷୀମାନଙ୍କର ଦାବି, ଆମ ରେମୁଣାର ଚାଷୀମାନଙ୍କ ପାଖକୁ ଦୀର୍ଘ ଦିନର ଦାବି, ଆଜ୍ଞା, ଯେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ, ଆଜ୍ଞା, କେମିତି ବାରମ୍ବାର ଚାଷୀ ଭାଇମାନେ ଆମେ ଦାବି କରୁଥିଲା ବେଳେ ଏପର୍ଯ୍ୟନ୍ତ କୌଣସି କିଛି ସୁଫଳ ମିଳିପାରିଲାନି। ଆଜ୍ଞା, ଯେବି ରେମୁଣାର ଗୋଟେ ଶୀତଳ ଭଣ୍ଡାର ହେବା ନିହାତି ଦରକାର, ଆଜ୍ଞା, ଯେ ଚାଷୀମାନେ, ରେମୁଣା ଏକ ଚାଷୀ ବହୁଳ ଅଞ୍ଚଳ, ଆଜ୍ଞା, ଚାଷୀମାନେ ଏଥିରେ ଉପକୃତ ହେବେ, ଆଜ୍ଞା, ଏବଂ ଚାଷୀ ତା'ର ନ୍ୟାଯ୍ୟ ଫସଲଟିକୁ ସିଏ ଠିକ୍ ଉଚିତ ଦରରେ ବିକିପାରିବ ଏବଂ ମଧ୍ୟ ଷ୍ଟକ୍ ମଧ୍ୟ ରଖିପାରିବ, ଆଜ୍ଞା, ସେଥିପାଇଁ ଗୋଟେ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଏ ଦୀର୍ଘ ଦିନର ଦାବି ଆମ ଚାଷୀମାନଙ୍କ ତରଫରୁ, ଆଜ୍ଞା, ଏପର୍ଯ୍ୟନ୍ତ ନା ସରକାର ଶୁଣିପାରୁଛନ୍ତି, ନା ପ୍ରଶାସନ ଶୁଣିପାରୁଛି, ନା ଚାଷୀମାନଙ୍କର କଥା କେହି ବୁଝୁଛି। ଯଦି ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା ତାହେଲେ ଆମେ ସେଥିରେ ରଖନ୍ତୁ, ଠିକ୍ ରେଟ୍ ବେଳେ କାଢ଼ିକି ଆମେ ବିକ୍ରି କରନ୍ତୁ, ଆମ ଚାଷୀ ଭାଇମାନେ ଉପକୃତ ହୁଅନ୍ତେ। କିନ୍ତୁ ସେତିକରେ ଆମ ଅଞ୍ଚଳ ଗୋଟେ ନାହିଁ, ଏଇଟା ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଶୀତଳ ଭଣ୍ଡାର ଗୋଟେ ନିହାତି ଦରକାର ପ୍ରକୃତରେ ଭାଇ, ଶୀତଳ ଭଣ୍ଡାର ଗୋଟେ ରେମୁଣାରେ ହେବା ଦରକାର, ନିହାତି ଦରକାର। କାହିଁକିନା ଯେତେବେଳେ ପରିବା କ'ଣ, ଯେକୌଣସି ପରିବା ସବୁବେଳେ ତ ଅମଳ ହୁଏନି, ହୁଏନି। ଅମଳ ପିରିୟଡ଼ରେ ଯଦି ଭଲ ଜିନିଷ ନେଇ ବାଛା ହେଇକି ଶୀତଳ ଭଣ୍ଡାର ରଖାଯାଏ, ସେ ଚାଷୀ ବି ଡେଭଲପ୍ କରିବ, ଟିକେ ପ୍ରଫିଟ୍ ପାଇବ। ଆଉ ଯେମାନେ କି ଧରାଯାଉ କୋବି, ବନ୍ଧାକୋବି କିମ୍ବା ଫୁଲକୋବି, ସେ ଅମଳ ପିରିୟଡ଼ରେ ଶୀତ ସିଜନ୍ରେ ହେଉଛି, ସେଟା ଯଦି ଶୀତଳ ଭଣ୍ଡାର ରଖାଯାଏ କି ଆମେ ଖରା ସିଜନ୍ରେ ବାହାର କରି ବିକ୍ରି କରାଯାଏ, ତାହେଲେ ଚାଷୀ ବି ଉପକୃତ ହେବ, ଆଉ କଷ୍ଟମର୍ମାନେ ବି ସେଥିରୁ କିଛି ବି ଲାଭ ପାଇବେ। ଯେ କମ୍ ଆଜି ବାହାରୁ ଆସିକି ଯେଉଁ ପରିବାରଟା 30 ଟଙ୍କା ବିକ୍ରୁଛି, ଏଠୁ ପାଖରେ ହେଲେ ବି 20 ଟଙ୍କାରେ ସେମାନେ ପାଇପାରିବେ। ଶୀତଳ ଭଣ୍ଡାର ହେଲେ କ'ଣ କ'ଣ ପରିବା ତା ଭିତରେ ରହିବ? ଶୀତଳ ଭଣ୍ଡାର ହେଲେ ଆଳୁ ତ ମ୍ୟାକ୍ସିମମ୍ ରହୁଛି ଶୀତଳ ଭଣ୍ଡାର, ଆଳୁ ରହିବ, କୋବି ରହିବ, ଆଉ ଟମାଟୋ ରହିବ। ଶୀତଳ ଭଣ୍ଡାର ପାଇଁ ସମସ୍ତେ ଚାଷୀ ଏକତା ହେବେ। ରେମୁଣା ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ଦରକାର ପଡ଼ୁଛି, ନିହାତି ଦରକାର, ନିହାତି ଗୋଟେ ଦରକାର ହେବା କଥା। ଆଚ୍ଛା, ଶୀତଳ ଭଣ୍ଡାର ଗୋଟେ ହେଲେ ଆପଣ କ'ଣ ସୁବିଧା? ଆମର ମାନେ ଜିନିଷ ପନିପରିବା ସେଠି ରଖିପାରିବା, ଆଜ୍ଞା, ଆଉ କିଛି ରେଟ୍ ଏନେ ଆମେ ବିକିପାରିବା, ଆଜ୍ଞା, ଏଇଥିପାଇଁ ଆଉ ଆମେ ତ ବିକିପାରୁନି, ସବୁ ଲସ୍ ହେଇଯାଉଛୁ ନା ଇଆଡ଼େ, ଏଇ ପିଲାଟି ଶସ୍ତା ହେଇଗଲା, ଆଜ୍ଞା, ରଖିବା କେଇଟି।
ଘର କୋଟି ଦେଲା ପଚି ହେଉଛୁ ଆଜ୍ଞା ନଷ୍ଟ ହେଉଛୁ ଆଳୁ ଗୋଟେ ଗୋଟେ ଏକର ଆମେ କରେ ଆଜ୍ଞା ଶୀତଳ ଭଣ୍ଡାର ନାହିଁ ବୋଲି ଆଳୁ ଚାଷ କରିପାରୁନି ଆଉ ଯେ ଶସ୍ତା ହେଉଛୁ କୁଇଣ୍ଟାଲ କୁଇଣ୍ଟାଲ ଆଳୁ ବାହାରିବ କି ରଖିବା ତାକୁ ଆଳୁ ତେଣୁ ରଖି ହେଉନି ସେଇଥିପାଇଁ ଆଳୁ ପାଞ୍ଚ କିଲୋ ଦଶ କିଲୋ ଏମିତି ଖାଇବା ପାଇଁ କେବଳ ଲଗା ହେଉଛି ସେଇ ଶୀତଳ ଭଣ୍ଡାର ନାହିଁ ବୋଲି ବିଲର ସବୁ କହିବି ଛାଡ଼ିଦେଲେ ଆମେ ମାର୍କେଟରୁ ବିକ୍ରି ହେଲାନି କେହି ନେଲେନି ଆଉ ଶୀତଳ ଭଣ୍ଡାର ବି ତ ନାହିଁ ଆଉ ରଖିବା କେହି ଦିଅ ସେ ବିଲର ବିଲର ସବୁ ପଚିଗଲା ନଷ୍ଟ ହେଇଗଲା ଆଉ ଚାଷୀ ତ ସବୁବେଳେ ଲସ୍ ଖାଉଛୁ ସେଇ ଶୀତଳ ଭଣ୍ଡାର ବାବଦରେ ରାଜ୍ୟ ସରକାରଙ୍କୁ ଆପଣ କ'ଣ କହିବେ ନିହାତି ଗୋଟେ ଶୀତଳ ଭଣ୍ଡାର ହେବା ଦରକାର ସେନେ ଚାଷୀ କିଛି ଉପକାର ପାଆନ୍ତେ କିନ୍ତୁ ଆମେ ବହୁତ କ୍ଷତି ସହୁଛୁ ଯାହାଦ୍ୱାରା କି ମାନେ ଆମେ ଶସ୍ତା ବେଳର ଯେ ପାଞ୍ଚ ଟଙ୍କା ଦୁଇ ଟଙ୍କା ଚାରି ଟଙ୍କା ଏମିତି ମାନେ ଫିଙ୍ଗିଦେଲା ଭଳିଆ ଜିନିଷ ଫୋପାଡ଼ିକି ଆସୁଛି ମାର୍କେଟ ଭିତରେ ଆଜ୍ଞା ଆଜ୍ଞା ଯଦି ଶୀତଳ ଭଣ୍ଡାର ଟିକେ ଥାଆନ୍ତା ତାହେଲେ ଆମେ ଚାଷୀ ସବୁ ଜିନିଷ ସବୁ ସେଥିରେ ରଖିଦେଇ ଶୀତଳ ଭଣ୍ଡାରରେ ଆମେ ଦର ଟାଇମ୍ରେ ଖୋଲି ବିକ୍ରି କରି ଚାଳିଶ ଟଙ୍କା ତିରିଶ ଟଙ୍କା ବିକ୍ରି କରି ଆମେ ଦୁଇ ପଇସା ଅଧିକା ପାଆନ୍ତେ ପରିବାର ପ୍ରତିପୋଷଣ କରନ୍ତେ ସେତିକ ହେଇପାରୁନାହିଁ ଶୀତଳ ଭଣ୍ଡାର ନଥିବା ଶହଶହ ଚାଷୀମାନଙ୍କର ଦାବି ଅନୁଯାୟୀ ଆମେ ଯାଇଥିଲୁ ଆଜିର ବର୍ତ୍ତମାନର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିକଟକୁ ଆସନ୍ତୁ ସିଏ କ'ଣ ପ୍ରତିକ୍ରିୟା ରଖିଲେ ଶୁଣିବା ରେମୁଣା ଗୋଟେ ଅତ୍ୟନ୍ତ ଉର୍ବର ଅଞ୍ଚଳ ସେଠି ପ୍ରତ୍ୟେକ ଲୋକ ପରିଶ୍ରମୀ ସେମାନେ ବିପୁଳ ଶସ୍ୟ ପନିପରିବା ଫଳ ଉତ୍ପାଦନ କରନ୍ତି ଏସବୁର ସଂରକ୍ଷଣ ନ ହୋଇପାରିବାରୁ ସେମାନଙ୍କୁ ଉଚିତ ଦାମ୍ ମିଳେ ନାହିଁ ତେଣୁ ସେଠି ଶୀତଳ ଭଣ୍ଡାର ଆବଶ୍ୟକତା ବହୁତ ଦିନରୁ ଅନୁଭୂତ ହେଉଛି MLA ଥିଲାବେଳେ ଆମେ ଏ ଦିଗରେ ବହୁତ ଚେଷ୍ଟା କରିଥିଲୁ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠାଇଥିଲୁ ସେଠି କୃଷକ ବଜାର ହାଟ ପାଇଁ ବହୁତ ସଂଘର୍ଷ ଆମକୁ କରିବାକୁ ପଡ଼ିଛି ରେମୁଣାରେ ସ୍ଥାନୀୟ ନେତା ବି ଆକୁ ବିରୋଧ କରିକିରି ବହୁତ ଇଏ କରିଥିଲେ କିନ୍ତୁ ରେମୁଣାରେ ଶୀତଳ ଭଣ୍ଡାର ଯେଉଁ ହୋଇପାରିଲାନି ଖାଲି ସେତିକି ନୁହେଁ ଯେତେ ସରକାରୀ ଶୀତଳ ଭଣ୍ଡାର ଥିଲା 95% ଓଡ଼ିଶା ସରକାର ବନ୍ଦ କରିଦେଲେ ଆଜି ଶୀତଳ ଭଣ୍ଡାର ପାଇଁ ବହୁତ ସ୍କିମ୍ ଅଛି ରେମୁଣାରେ ଗୋଟେ ସରକାରୀ ଶୀତଳ ଭଣ୍ଡାର ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି କିନ୍ତୁ ମୁଁ ବି ଲୋକମାନଙ୍କୁ କହିବାକୁ ଚାହୁଁଛି ମାନେ କୋଅପରେଟିଭ୍ ସୋସାଇଟି ଫର୍ମ କରିକିରି ଜଣଙ୍କର ବ୍ୟକ୍ତିଗତ କାପାସିଟି ନହେଲେ ବି ଆଜି 55% ସବସିଡ଼ି 70% ପର୍ଯ୍ୟନ୍ତ ସବସିଡ଼ି ମିନି ଶୀତଳ ଭଣ୍ଡାର ବଡ଼ ଶୀତଳ ଭଣ୍ଡାର ସବୁ ଅଛି ବ୍ୟାପକ ସବସିଡ଼ି ଅଛି ତା'ର ଲାଭ ନେଇକି ଲୋକମାନେ ଯଦି କିଏ ପ୍ରାଇଭେଟ୍ ଆଟେମ୍ପ୍ଟ କରିପାରିବି ବହୁତ ଭଲ ହେବ ଆହୁରି ବହୁତ ଛୋଟ ଶୀତଳ ଭଣ୍ଡାର ଯାହା ସରକାରୀ ସବସିଡ଼ିକୁ ଛାଡ଼ିକି 15-20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ସେଥିରେ ବି ତାକୁ ଲୋକମାନେ କରିକି ଛୋଟ ଛୋଟ ୟୁନିଟ୍ କରି ଗାଁ ଗାଁରେ କରାଯାଇପାରିବ ସରକାରୀ ଶୀତଳ ଭଣ୍ଡାର ପାଇଁ ପୁଣି ଆମେ ବିଭିନ୍ନ ପ୍ରକାର ଉଦ୍ୟମ କରୁ ବର୍ତ୍ତମାନ ତ ଆଚରଣ ବିଧି ଅଛି ଏବେ କିଛି ହେଇପାରିବ ଇଲେକ୍ସନ୍ ପରେ ଯାହା ହେବ କିନ୍ତୁ ଏଇ ମିନି ଶୀତଳ ଭଣ୍ଡାର ପାଇଁ ସମସ୍ତେ ଚାହିଁଲେ ଗ୍ରାମୀଣ ଉଦ୍ୟମରେ 5-10 ଚାଷୀ ମିଶିକିରି ବି କରାଯାଇପାରିବ ଚାଷୀମାନେ ଗୋଟେ କ'ଣ ଆଶା ରଖିବେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଶୀତଳ ଭଣ୍ଡାର କେବେ କ'ଣ ହେଇପାରିବ କି ଦେଖନ୍ତୁ ପ୍ରଥମ କଥା ହେଉଛି ରାଜ୍ୟରେ ଆମର ସରକାର ନାହିଁ କେନ୍ଦ୍ର ସରକାର ଯେଉଁ ସ୍କିମ୍ରେ ଦିଅନ୍ତି ସେ ସବୁ ସ୍କିମ୍ରେ ରାଜ୍ୟ ସରକାରଙ୍କୁ ପଇସା ଦିଅନ୍ତି ସିଧାସଳଖ କେନ୍ଦ୍ର ସରକାର ଦିଅନ୍ତିନି ଖୁବ୍ ରେୟାର ଯେଉଁଟା ସେଣ୍ଟ୍ରାଲ ସ୍କିମ୍ ଡାଇରେକ୍ଟ ନହେଲେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ କେନ୍ଦ୍ର କେଉଁଥିରେ 60% କେଉଁଠି 80% ଦିଅନ୍ତି ରାଜ୍ୟ ସରକାର ଗୋଟେ ସ୍କିମ୍ କରିକି ଦେଲେ କେନ୍ଦ୍ର ସରକାର ଦେବେ ଯେମିତି ମାଛ ମାର୍କେଟ ପାଇଁ ଗୋଟେ ହେଲା 50% ଅନୁଦାନରେ ହେଲା ଆମର କେତେଟି ପଇସା ଦିଆସରିଲାଣି ସେମିତି ଫିସିଂ ହାର୍ବର ପାଇଁ ହେଲା କେନ୍ଦ୍ର ସରକାର ତାଙ୍କର 10 କୋଟି ଟଙ୍କା ଆଗତୁରା ଦେଇଦେଲେ 50 କୋଟି ଦେବା କଥା 10 କୋଟି ଆଗତୁରା ଦେଲେ ରାଜ୍ୟ ସରକାର ଫଣ୍ଡ ଏଡ୍ ହେଲେ ହେବ ରାଜ୍ୟ ସରକାର ଫଣ୍ଡ 4 ବର୍ଷ କାଳ ଏଡ୍ ହେଇପାରିଲାନି ସେସବୁ ଦେଲେନି ପଇସା ବା ଜାଗା ଦେଲେନି ଏବେ ଜଷ୍ଟ ଦେଇଛନ୍ତି ତେଣୁ କାମ ଆରମ୍ଭ ହେଇଯାଇଛି ଫିସିଂ ହାର୍ବର ପାଇଁ ସେମିତି କୌଣସି ସ୍କିମ୍ ପ୍ରିପେୟାର କରିକି ଦେଲେ କେନ୍ଦ୍ର ସରକାର ତାଙ୍କର ସେୟାରଟା ଦେଇଦେବେ 60-40 ହଉ କି ଯାହା ହଉ ଦେଇଦେବେ ଆମେ ସେଇଟା କେନ୍ଦ୍ରରୁ କରିଦେବୁ ରାଜ୍ୟରେ ଯଦି ଆମ ସରକାର ଆସିବ ତାକୁ ଆମେ କରିଦେଇପାରିବୁ କିମ୍ବା କେନ୍ଦ୍ର ସରକାର ଅନୁଦାନଟା ଆମେ କରିଦେଇପାରିବୁ ବାକି ସେୟାର ତ ମ୍ୟାଚ୍ କରିବା ରାଜ୍ୟ ସରକାର କରି ହେଇଯିବ ଚାଷୀମାନଙ୍କର ଆମେ ତ ରେମୁଣା ଅଞ୍ଚଳ ଚାଷୀ ଭାଇମାନଙ୍କ ସହିତ ମିଶିଛୁ କିନ୍ତୁ ଆପଣଙ୍କ ଉପରେ ବହୁତ ଭରସା ରହିଛି ଯେ ସମସ୍ତଙ୍କର ଦାବି ଅନୁଯାୟୀ ଆମେ ଆପଣଙ୍କ ପାଖକୁ ଆସିଛୁ ଯେ ନନାଙ୍କ ପାଖକୁ ଗଲେ ଏହାର ଗୋଟେ କିଛି ରାସ୍ତା ବାହାରିବ ମୁଁ ଏଇ ବିଷୟରେ ଆପଣ ଗୋଟେ କାମ କରନ୍ତୁ ଶ୍ରୀ ଚାଷୀମାନେ 200-300 ଦେଇଦିଅନ୍ତୁ ମୁଁ ତାକୁ ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗକୁ କେନ୍ଦ୍ର ସମ୍ପୃକ୍ତ ବିଭାଗକୁ ଲେଖିଦେବି ଏବଂ ଫଲୋଅପ୍ କରିବି ଆପଣ ତ ଶୁଣିଥିଲେ ନନାଙ୍କ କହିବା କଥା ହେଉଛି ତା'ର ସ୍କିମ୍ ତ ରହିଛି 10-12 ଜଣ ନେଇକି ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରିପାରିବେ କିନ୍ତୁ ଆପଣମାନେ ଜାଣିଛନ୍ତି ଚାଷୀମାନେ କେତେ ଟଙ୍କା ପାଉଛନ୍ତି ତାଙ୍କ ଦ୍ୱାରା ତ 100,000,000 ଟଙ୍କା ଦେଇ 10-12 ଜଣ ମିଶି ଶୀତଳ ଭଣ୍ଡାର କରିବାଟା ସମ୍ଭବ ନୁହଁ ତଥାପି ସରକାରଙ୍କ ତରଫରୁ ଶୀତଳ ଭଣ୍ଡାରଟିଏ ହେଲେ ସମସ୍ତେ ଉପକୃତ ହୁଅନ୍ତେ ତେଣୁ ନନା ସର୍ବଶେଷରେ ଆପଣ ତ ଶୁଣୁଥିଲେ ସେ କହିଲେ ଯେ ମିନିମମ୍ 300-400 ଚାଷୀ ଭାଇମାନଙ୍କର ଦସ୍ତଖତ ଆଣିଲେ ମୁଁ ରାଜ୍ୟ ସରକାରଙ୍କ ପାଖକୁ ପଠାଇବି ଆଉ ତାଙ୍କ ପାଖକୁ ଚିଠିଟା ପଠାଇଲା ପରେ ତା'ର ଗୋଟିଏ ସମାଧାନ ନିଶ୍ଚିତ ଭାବରେ ବାହାରିବ ଆସନ୍ତୁ ଆପଣମାନେ ସମସ୍ତେ ମିଶି
आउ समस्त हात उपरे हात रखी जेमिति सहस मात्रा रे नना कहिबा अनुजाई आपण माने समस्त दस्तखत करंतु एवं यथा शीघ्र ननाक पाखर देले आमे जते शीघ्र शीतल भण्डारटि हेइ परिवो तार प्रचेष्टा जारी रखिबु एवं ओडिसा रे एकमात्र चैनल फरके नेचुरल फार्मिंग चैनल ही रेमुणा अंचल रे केमिति गोटे शीतल भंडार हवा तार प्रचेष्टा जारी रखिछि तनु आसंतु आम चैनल को आपण माने हजार हजार मात्रा रे सब्सक्राइब करंतु एवं पाखरे आसतुआ बेल घंट को बजे दिंतु बेल घंट को बजे देले आमे एई भली नुआ नुआ वीडियो अपडेट करले आपण तुरंत देखि परिवे एवं तत् संगे संगे आपण फेसबुक रे क्लिक करंतु फेसबुक पेज को क्लिक करले सेठी बे हमर फरके नेचुरल फार्मिंग चैनल आपण देखि परिवे तनु आसंतु सर्वशेष रे कहिबी आम चैनल को एमिति भलो पाइबा दिंतु एवं सहस मात्रा रे सब्सक्राइब करंतु नमस्कार।